ଭଦ୍ରାସନ। ଭଦ୍ରାସନକୁ ଶୁଭ ଆସନ ମଧ୍ୟ କୁହାଯାଇଥାଏ। ଏହି ଆସନ ଆପଣଙ୍କ ଶରୀର ଏବଂ ମନକୁ ଶକ୍ତ କରିଥାଏ। ଭଦ୍ରାସନ କରିବାକୁ ହେଲେ ଏକ ଆସନ ପକାଇ ତଳେ ସିଧା ହୋଇ ବସନ୍ତୁ। ଗୋଡ଼କୁ ସାମ୍ନାକୁ ଲମ୍ବେଇ ଦିଅନ୍ତୁ। ନିତମ୍ବ ଦୁଇ କଡ଼ରେ ହାତ ରଖନ୍ତୁ, ଯେମିତି ପାପୁଲି ତଳେ ଲାଗି ରହିବ, ଯେମିତି ଆପଣଙ୍କ ହାତ ଉପରେ ଶରୀରର ଭାର ନ ରୁହେ। ଏହାକୁ ଦଣ୍ଡାସନ କୁହନ୍ତି। ଦଣ୍ଡାସନରେ ବସିରହି ନିଶ୍ୱାସ ବାହାରକୁ ଛାଡ଼ନ୍ତୁ, ଆଉ ତଳିପା ବା ତଳପାଦକୁ ଯୋଡ଼ି ଦିଅନ୍ତୁ। ବର୍ତ୍ତମାନ ପାଦ ଦୁଇଟିକୁ ଦୁଇ ପାପୁଲିରେ ଜାବୁଡ଼ି ଧରନ୍ତୁ, ଆଉ ଧୀରେ ଧୀରେ ଆପଣଙ୍କ ଗୋଇଠିକୁ ଆପଣ ଯେତେ ସମ୍ଭବ ଭିତରକୁ ଟାଣନ୍ତୁ, ଗୁହ୍ୟଦ୍ୱାର ଆଡ଼କୁ। ଅଭ୍ୟାସ କରିବା ସମୟରେ ଯଦି ଆପଣଙ୍କ ଜଙ୍ଘ ତଳେ ନ ଲାଗୁଛି, ତେବେ ଆପଣ ତା ତଳେ ଗୋଟେ ତକିଆ ରଖିପାରିବେ। ଭଦ୍ରାସନ ହେଉଛି ବିରାମ ଆସନ, ଗୋଟିଏ ଭଙ୍ଗୀରେ ଅଧିକ ସମୟ ବସିବାର ଆସନ ଇଏ। ଏବେ ଆଖି ବନ୍ଦ କରନ୍ତୁ, ପ୍ରଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ ସାଧାରଣ ଭାବେ। ଭଦ୍ରାସନ ଶରୀରକୁ ଦୃଢ଼ କରିବା ସହ ମନକୁ ଶାନ୍ତ କରିଥାଏ। ଏ ଆସନ ଆଣ୍ଠୁ ହାଡ଼ ଏବଂ ନିତମ୍ବ ହାଡ଼କୁ ଟାଣ କରିବା ସହ ଆଣ୍ଠୁରେ ଥିବା ଯନ୍ତ୍ରଣାକୁ ହ୍ରାସ କରିଥାଏ। ପାକସ୍ଥଳୀରେ ଥିବା ଯେକୌଣସି କଷ୍ଟକୁ ଏହା ଦୂର କରିଥାଏ। ଋତୁସ୍ରାବ ସମୟରେ ସ୍ତ୍ରୀ ଲୋକମାନଙ୍କର ଥିବା ଯନ୍ତ୍ରଣାକୁ ଦୂର କରିଥାଏ ଏବଂ ସେମାନଙ୍କର ଅନ୍ୟ ଯନ୍ତ୍ରଣା ମଧ୍ୟ। ଗର୍ଭବତୀ ମହିଳାଙ୍କ ପାଇଁ ଏ ଆସନ ଅତ୍ୟନ୍ତ ଉପଯୋଗୀ। ଯାହାର ସାଇଟିକା ଏବଂ ଗଣ୍ଠି ବାତ ଥିବ ସେମାନେ ଏ ଆସନ କରନ୍ତୁ ନାହିଁ। ଏହି ଆସନରେ କିଛି ସମୟ ସ୍ଥିର ହୋଇ ବସନ୍ତୁ। ଏବେ ଆଖି ଖୋଲି ଦିଅନ୍ତୁ। ପ୍ରଶ୍ୱାସ ଭିତରକୁ ନେବାବେଳେ ଗୋଡ଼କୁ ସାମ୍ନାକୁ ଟାଣନ୍ତୁ। କିଛି ସମୟ ପାଇଁ ଦଣ୍ଡାସନ ସ୍ଥିତିରେ ବସି ହାଲକା ହୋଇଯାଆନ୍ତୁ। ଭଦ୍ରାସନ ଶରୀର ଭିତର ଅଂଶକୁ କ୍ରିୟାଶୀଳ କରେ ଏବଂ ଆପଣଙ୍କ ଶରୀରକୁ ସୁସ୍ଥ ରଖେ।